ଆରମ୍ଭରୁ ଏମାନେ ଆସିକି ଗେଣ୍ଡାଳି ଆସିକି ପହଞ୍ଚିଯାଆନ୍ତି। ଆମର ଏଠି 10-30ଟା ଖଣ୍ଡେ ଗଛରେ ଗାଁ ଭିତରେ ଅଛନ୍ତି, ପ୍ଲସ୍ ଏଇ ରେଞ୍ଜର ଅଫିସ୍ ପାଖରେ, RI ଅଫିସ୍, କଲେଜ ଷ୍ଟାଣ୍ଡ, ପ୍ଲସ୍ ଆମର ଯେଉଁ ଗାଁ ଭିତରେ ଦୁର୍ଗା ମନ୍ଦିର, ଆଉ ଆମର ଆଖଣ୍ଡଳମଣି ଛକ, କଲେଜ ଛକରେ 30ଟା ଖଣ୍ଡେ ଗଛରେ ଏମାନେ ସବୁ ଆସିକି ଭରପୁର ହୋଇଯାଆନ୍ତି। ମିନିମମ୍ 5,000 ଖଣ୍ଡେ ଗେଣ୍ଡାଳି ଏଠିକି ଆସନ୍ତି। କଇଁଆ ଗଛ, ଆମ୍ବ ଗଛ, ବର ଗଛ ଏମାନେ ସେମାନେ ଭରପୁର ହୋଇକି ରହିଯାଆନ୍ତି। ତାପରେ ଏ ପକ୍ଷୀ ଆସିଲା ମାନେ ଇଏ ସୂଚକ ଜଣାଇଲା, ଇଏ ଆଖଣ୍ଡ ଚାରିପଟାଙ୍କ ଲୋକ ଯେତେବେଳେ ଦେଖନ୍ତି ଏ ପକ୍ଷୀ ଆସିଲା, ସେମାନେ ଜାଣନ୍ତି ଯେ ଏ ବର୍ଷ ବର୍ଷା ଅଛି, ଭଲ ମୌସୁମୀ ଅଛି, ଚାଷ ଅନୁକୂଳ ଅଛି, ସେମାନେ ସେଇ ବିଷୟରେ ଖୁସି ହୁଅନ୍ତି। କାରଣ ଗେଣ୍ଡାଳି ଯଦି ନ ଆସିବ ତାହେଲେ ଏ ବର୍ଷ ବର୍ଷା ହେବାର ଚାନ୍ସ ନାହିଁ, ଏ ଉଦ୍ଦେଶ୍ୟରେ ସେମାନେ ଇଏ କରନ୍ତି। ତାପରେ ଆଗକୁ ଆମେ ସୁରକ୍ଷିତ ହେବା ହିସାବରେ ଆମର ଯେଉଁ ଝାରଦାରଠୁ ଷଡ଼ଙ୍ଗୀ ଗୋଲେଇ ଛକ ପର୍ଯ୍ୟନ୍ତ ଏମାନେ ସବୁ ବଜାର କମିଟି ସବୁ, ପ୍ଲସ୍ ଗାଁ ଲୋକମାନେ ବି, ଗାଁର ପ୍ରେସିଡ଼େଣ୍ଟ ସେକ୍ରେଟେରୀ ଷଡ଼ଙ୍ଗୀ ପ୍ଲସ୍ ଝାରଦା ଏମାନେ ସବୁ ଆର ତତ୍ତ୍ୱାବଧାନରେ ରହନ୍ତି। ଯଦି କିଏ ମାଇଲା ତାକୁ ଲଣ୍ଡା କରିକି ବଜାରରେ ବୁଲାନ୍ତି, କାହିଁକି ତୁ ମାରିଲୁ ବୋଲି, ପ୍ଲସ୍ ରେଞ୍ଜର ମାନେ କି ତାଙ୍କ ହ୍ୟାଣ୍ଡଓଭର କରୁ, ସେମାନେ ତାଙ୍କର କେସ୍ କାଟନ୍ତି, ତାଙ୍କ ଛୁଆଙ୍କୁ ଯଦି କିଏ ମାରିଲା କି ତାଙ୍କୁ କିଏ ମାରିଲା। ଆମେ ତାକୁ ଏଇ ହିସାବରେ ଆମେ ସୁରକ୍ଷିତରେ ରଖିଛୁ, ଆମ ଉପରେ ବି ପଗାର ଜଗା ସବୁବେଳେ କରୁଛନ୍ତି, ତଥାପି ଆମେ ତାକୁ ସମ୍ଭାଳିକି ରଖିଛୁ। ଏଠି ଆମ ଝାରଦା ରେଞ୍ଜର୍ସ ପାଖରେ ଯେତେ ପାଖାପାଖି ଯେତେ ଗଛ ଅଛି, ଏଠିକି ଜୁନ୍ ମାସରେ ଗେଣ୍ଡାଳି ଆସନ୍ତି ଏବଂ ତାଙ୍କର ପିଲା ଯେଉଁ ଅଣ୍ଡା ଫଣ୍ଡା ଦେଇ ଛୋଟ ଛୁଆ କରି ତାଙ୍କୁ ଉଡ଼େଇବା ପର୍ଯ୍ୟନ୍ତ ଡିସେମ୍ବର ମାସରେ ପୁଣି ଫେରିଯାଆନ୍ତି। କାରଣ ଏଠି ପାଖାପାଖି ବିଲବାଡ଼ିରେ ସବୁ ପାଣି ଥାଏ, ଆଉ ଗେଣ୍ଡା ମାଛ ଥାଏ, ସେଇଆକୁ ଖାଇକି ସେ ରହନ୍ତି। ବାହାର ଲୋକ ବା ଆମ ଗ୍ରାମାଞ୍ଚଳ ଯେତେ ଏଠି 5-10 ଗାଁ ଅଛି, କେହି ତାଙ୍କୁ ମାରନ୍ତି କି, ଯଦି ବା କିଏ ଏମିତି ଥରେ ଅଧେ କରିଛନ୍ତି ତାଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟବାଲା ଆଣିକି ଫରୱାର୍ଡ଼ ବି କରିଛନ୍ତି। ତେଣୁ ସେ ଭୟରେ ବି ଆଉ କେହି ତାଙ୍କ ସାଙ୍ଗରେ ଗେଣ୍ଡାଳିଆ ପ୍ରତି କେହି ଆଟାକ୍ କରୁନାହାନ୍ତି, ତାଙ୍କୁ ବରଂ ସହଯୋଗ କରୁଛନ୍ତି। ବାଜା ବାଣ ହେଲେ ସେତେବେଳେ ଘୋକରି ଉଡ଼ିଯାଆନ୍ତି, ଯଦି କିଛି ବାଣ ଫାଣ ଫୁଟାନ୍ତି, ତେଣୁ କେହି ବାଣ ଫାଣ ଏଠି ଫୁଟାନ୍ତିନି। ଆଉ ତେଣୁ ହାତୀ ଫାତି ହେଲେ ସେ ତ ଜଙ୍ଗଲ ଆଡ଼େ ଯାହା ବାଣ ଫାଣ ଫୁଟାନ୍ତି, ଆଉ ଏଠି ବାଣ ଫାଣ କେହି ଫୁଟାନ୍ତିନି। ବାହାଘର ବତରେ କେହି ବାଣ ଫାଣ ଫୁଟାଉନାହାନ୍ତି, ବନ୍ଦ ହେଇନା କୋଭିଡ଼ ସମୟ ତେଣୁ ବନ୍ଦ ଅଛି।